ଶାନ୍ତିର ଏହି ମୁହୂର୍ତ୍ତରେ ଶିକାରୀଟି କରୁଣାକୁ ବାଛିଲା। ଜଙ୍ଗଲର ହୃଦୟରେ ଏକ ବିରଳ ସମ୍ପର୍କ ବଧେ। ଦିନ ପରେ ଦିନ ବିତିଗଲା। ଆଫ୍ରିକୀୟ ସିଂହଟି ଫାଲ ହରିଣୀକୁ ଦୂରରୁ ଜଗି ରହିଲା। ସେମାନଙ୍କ ମଧ୍ୟରେ ଏକ ନୀରବ ପ୍ରେମର ସମ୍ପର୍କ ଗଢ଼ି ଉଠିଲା। ଶାନ୍ତ ସ୍ୱଭାବର ଶିକା ହରିଣୀ ସିଂହର ଦୟାଳୁ ହୃଦୟକୁ ବୁଝିପାରିଲା। ସେମାନେ ଆଖିର ଭାଷାରେ କଥା ହୁଅନ୍ତି। ଯଦିଓ ସେ ତାଙ୍କୁ ଛାଡ଼ିଦେଲେ, କିନ୍ତୁ ସ୍ମୃତି ରହିଗଲା। ଏପରିକି ଅରଣ୍ୟରେ ମଧ୍ୟ ଦୁଃଖ ରହିଛି। Since that day,